ଜନ ତ୍ରିପାଠୀ ବାଲେଶ୍ୱର ଚାଇଲ୍ଡ ହୁଡ଼ ସବସେଣ୍ଟର ଖଇରା ଟିମ୍ ମେମ୍ବର। 10 ବର୍ଷର ଝିଅ ପିଲାଟି ଆମେ ଉଦ୍ଧାର କରୁଛୁ। ଆମର ଚାଇଲ୍ଡ ଲାଇନ୍ 10 ନମ୍ବର ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି ସେ ନମ୍ବର ଫୋନ୍ ଆସିଲା। ଆସିଲା ପରେ ଆମେ ଆସି ସୋର ଥାନାରେ ପହଞ୍ଚି ସୋର ଥାନାର ଷ୍ଟାମ୍ପକୁ ଏସ୍କର୍ଟ ନେଇ ପିଲା ଘରେ ପହଞ୍ଚିଲୁ। ଆଉ ପିଲାଟି ସେଠି ବହୁତ ନିର୍ଯାତିତ ଅବସ୍ଥାରେ ଥିଲା, ତ ପିଲାଟିକୁ ଉଦ୍ଧାର କରି ସୋର ଥାନାରେ ପଠାଇଛୁ। ନାଇଁ ପାଠ ତ ଜମା ପଡ଼ୁନଥିଲା, ସେ ଘର ପାଖରେ ଥିଲା।